ସଭ୍ୟ ଉପସ୍ଥିତ ଅଛନ୍ତି ଶ୍ରୀମତୀ ଉଦାର କୁମାର ପ୍ରଧାନଙ୍କର ଅପ୍ରାଣ ଚେଷ୍ଟା କାରଣରୁ ମହେଶ ମହିଳାମାନଙ୍କୁ ମହିଳାକୁ ମୁଁ ବର୍ତ୍ତମାନ ଗର୍ଭବତ୍ତ ନିବେଦନ କରିବି ପ୍ରାର୍ଥନା କରିବି ସେ ତାଙ୍କର ଆଶୀର୍ବଚନ ଆମମାନଙ୍କୁ ଦେବେ। ଜୟ ଶ୍ରୀ ରାମ। ଆଜ୍ଞା, ମୁଁ କିଛି ବି ଆପଣମାନଙ୍କ ଆଗରେ ହରିଶ ଭାଇ ତ କହିଲେ, ଆଉ କିଛି ବିଶେଷ କଥା କହିବାର ନାହିଁ। ଆଜି କିଛି କଥା କହିବା ପାଇଁ ଆସିନଥିଲି, ଆପଣ ସମସ୍ତଙ୍କ ସାଙ୍ଗରେ ଖାଲି ଦେଖା ହେବା ପାଇଁ ଆସିଛି। ଏଇଟା ଶୀତ ଦିନ ପାଇଁ, ଦୁଇ ତିନି ଦିନ ତଳେ ମନ୍ତ୍ରୀ ଆସିଥିଲେ ଆପଣଙ୍କ ସେବାଧାମକୁ, ସେଇଦିନେ ସେ କମ୍ବଲ ନେଇକି ଆସିବା କଥା ଥିଲା। ସେଇଟା ବୋଧେ ମୋତେ ସୁଯୋଗ ଦବା ପାଇଁ ଭଗବାନ ସେଦିନେ ସେ ଭୁଲିଗଲେ ଆଣିବାଟା, ଏଥିପାଇଁ ଆଜି ମୋତେ ମୌକା ମିଳିଲା, ମୁଁ ଆସିଲି। ଏଇ କମ୍ବଲ ଦବା ନା କୁ ଭାନା କରିକିନା ହରିଶ ଭାଇକୁ ଫୋନ କଲି ଯେ ହରିଶ ଭାଇ ସେଠି କମ୍ବଲ ରହିଯାଇଛି, ତ ମୁଁ ସେ ବାଟରେ ଯାଉଛି, ଆପଣ ଯଦି ଥିବେ ସେ ବାଟେ ପଶିଯିବି। ସେ କହିଲେ ନାଇଁ, ମୁଁ ଆନୁଗୁଳରେ ଥିବି। ତ ଯାହା ହଉ, ହରିଶ ଭାଇ ତାଙ୍କ କାମ ବ୍ୟସ୍ତ ଭିତରୁ ଆସିକି ଏଠି ରହିଲେ, ଆଉ ବିଶେଷ କିଛି କହିବା ପାଇଁ ଆସିନି। ଆପଣ ଯେଉଁ ପ୍ରୟାସ ଏଠି କରୁଛନ୍ତି ଏଇଟା ବହୁତ ଭଲ ପ୍ରୟାସ। ଘରର ଅବସ୍ଥା ମୁଁ ଦେଖୁଥିଲି, ରାସ୍ତାରୁ ଦେଖିଲା ବେଳକୁ ରଙ୍ଗଭଙ୍ଗ ହେଇପାରୁନି, ଯେହେତୁ ଗୁଡ଼େ ମାନେ ଫାଇନାନ୍ସର ଅଭାବ ରହୁଥିବ। ଏଇ ଟିକାର ଚାଲିଚାଲନ ଦେଖିକି ଜଣାପଡ଼ୁଛି ଯେ ଆପଣ କେମିତି କେମିତି ସଂଗ୍ରହ କରିକିନା ଏଇସବୁ ଜିନିଷକୁ ଚଲାଉଥିବ। ଘର ଭିତରେ ବହୁତ ଭଲ ଅଛି, ବଟ୍ ବାହାରକୁ ରଙ୍ଗଭଙ୍ଗ ଦିଆହେଇନି। ତ ଭଗବାନ କରୁ ଅତି ଶୀଘ୍ର ଆପଣ ଏଇସବୁ ଜିନିଷଟାକୁ ବଢ଼ିଆ ଚକାଚକ ବି କରିପାରିବ, ଯେମିତି ସେଇଭଳିଆ ସୁଯୋଗ ଆପଣଙ୍କୁ ମିଳୁ, ସାମର୍ଥ୍ୟ ମିଳୁ। ଏଇ ଆଶାରେ 22 ତାରିଖରେ ଯେଉଁ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଉଛି, ସେଇ କାମରେ ତ ଆପଣମାନେ ସମସ୍ତେ ଲାଗିଯିବ। ଅକ୍ଷୟ ବିତରଣରେ, ଅକ୍ଷୟ ବିତରଣ ତ ଆମେ କରିସାରିବା 20 ଯାକେ, ତାପରେ 22 ତାରିଖ ଦିନ ସମସ୍ତେ ନିଜେ ନିଜେ ଘରେ ଦୀପ ପ୍ରଜ୍ୱଳନ କରିବେ, ଆଉ ଭଗବାନ ରାମଲଲାକୁ ସ୍ୱାଗତ କରିବେ। ଅଯୋଧ୍ୟାରେ ଭଗବାନ ଯେତେବେଳେ ଶ୍ରୀରାମ ମନ୍ଦିର ଭିତରେ ବିରାଜମାନ ହେବେ, ଆମେ ବି ଆମ ଘରେ ସେଦିନ ଦୀପାବଳି ପାଳନ କରିବା, ଆଉ ଦିନ ଯାକେ ସଂକୀର୍ତ୍ତନ ହବ। ସମସ୍ତେ ସାମର୍ଥ୍ୟ ଅନୁସାରେ ଆଖପାଖରେ ମନ୍ଦିରରେ ଭୋଗ କରିବେ। ମୁଁ ଏବେ ଗୁଡ଼େ ଜାଗାରେ ବୁଲିଲା ବେଳକୁ ଶୁଣିବାକୁ ପାଉଛି ଯେ ଯେତେ ବି ଗୁଡ଼ିଏ ଲୋକମାନେ ନିଜେ ନିଜେ ପଇସା ସଂଗ୍ରହ କରିକି ତାଙ୍କ ଗାଁରେ ଯେଉଁ ମନ୍ଦିର ଅଛି ସେଠି ଖିଚଡ଼ି ଭୋଗ ତିଆରି କରୁଛନ୍ତି, କିଛି ଲଡ଼ୁ ତିଆରି କରି। ତ ଏଇଭଳିଆ ଯେଉଁ ଉତ୍ସାହ ଅଛି ଦେଶରେ, ଏଇ ଉତ୍ସାହ ଆମର ଦେବଗଡ଼ ଅଞ୍ଚଳରେ ବି ଦେଖିବାକୁ ମିଳୁ, ଏଇଟା ଆପଣମାନଙ୍କ ପାଖରେ ମୋର ଆଶା ଅଛି। ଲକ୍ଷଣ ମଞ୍ଜମାନ ସବୁ ଚାଲି ଆସ, ହେମା ଯେଉଁମାନେ ଅନ୍ତେବାସୀ ଅଛ ପଳେଇ ଆସ, ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।